স্টোরিটা এতে সତ କଥା ରହିଲା ଆଉ ନିରଞ୍ଜନ ବାବୁଟାକୁ ଡିରେକ୍ସନ ସବୁ ଭଲ କରିଛନ୍ତି ଏବଂ ପ୍ରତ୍ୟେକ କଳାକାର ଅଭିନୟ ନ୍ୟାଚୁରାଲ କରିଛନ୍ତି। ପବନା ୟାଠୁ ବଡ ପବନା ମୁଁ ଏ ବ୍ରହ୍ମାଣ୍ଡର କୋଉଠି ଦେଖିନି। ତମେ ଯଦି ଲାଇନ ବାଲା ଫିଲ୍ମ ବିଷୟରେ ଏଥିରେ କିଛି ଗପୁଛ ଆଉ କହୁଛ ଯେ ଫିଲ୍ମଟା ବହୁତ ହି ଭଲ ହେଇଛି, ତାହେଲେ ପଛକୁ ନ ମୋଡ଼ିକି ଏ ଫିଲ୍ମର ପ୍ରୋଡ୍ୟୁସର କିଏ କହିଲ? ଏବଂ ଏ ଫିଲ୍ମର ପ୍ରଡ୍ୟୁସର ଆମ ସୁଶାନ୍ତ ମହାନ୍ତି ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ମୋଡ଼ିକି ଦେଖିଦେଲ? ଛାଡ଼ କଣ କହିବି। ଶଳା ମଣିଷର ଦିନ ଏତେ ଖରାପ ଚାଲିଲାଣି ଯେ ପଇସା ଖର୍ଚ୍ଚ କରିକି ଘଟିଆ ଫିଲ୍ମ ଦେଖିବା ପାଇଁ ପଡୁଛି। ଦୟା ମୋ ଉପରେ କଣ, ଦୟା ତ ମତେ ସେଇ ଡିରେକ୍ଟର ଆଉ ପ୍ରଡ୍ୟୁସର ଉପରେ ଲାଗୁଛି ଯୋଉ ଡିରେକ୍ଟର ଆଉ ପ୍ରଡ୍ୟୁସର କି ପଇସା ଖର୍ଚ୍ଚ କରିକି ନିଜର ଇଫୋର୍ଟସ୍ କୁ ଲଗେଇକି ଏଭଳିଆ ଘଟିଆ ଫିଲ୍ମ ବନଉଛନ୍ତି ଆଉ ତାକୁ ଥିଏଟରରେ ପୁଣି ରିଲିଜ କରୁଛନ୍ତି। ତ ଫାର୍ଷ୍ଟ ଟାଇମ ପାଇଁ ମୁଁ ଦିଟା ଫିଲ୍ମକୁ ଏକା ସହିତ ରିଭ୍ୟୁ କରିବା ପାଇଁ ଯାଉଛି, ସେ ବି ଗୋଟେ ଭିଡିଓରେ। କଣ ପାଇଁ ନା ମୁଁ ଏ ଫିଲ୍ମ ଗୁଡାର ରିଭ୍ୟୁ ଯେତେବେଳେ ଆଣୁଛି ସେତେବେଳେ ଆପଣମାନେ କେହି ଦେଖୁନାହାନ୍ତି, ତ ସେଇଥିପାଇଁ ମୁଁ ଭାବିଲି କଣ ପାଇଁ ମୁଁ ମୋର ଇଫୋର୍ଟ କୁ ଲସ୍ କରିବି ଆଉ ଏ ଗୋଟେ ଭିଡିଓରେ ଦିଟା ଫିଲ୍ମର ରିଭ୍ୟୁ ଦେଖିକି ଆପଣମାନଙ୍କର ବି ଟାଇମ ବଞ୍ଚିଯିବ ଆଉ ମୋର ବି ଟାଇମ ବଞ୍ଚିଯିବ। ତ ଥମ୍ବନେଲ ଦେଖିକି ଜାଣିଯାଇଥିବେ ଯେ ମୁଁ କୋଉ ଦିଟା ଫିଲ୍ମର ରିଭ୍ୟୁ କରିବା ପାଇଁ ଯାଉଛି ଏ ଭିଡିଓରେ। ତ ହଁ, ଅମନଙ୍କ ଲିଡ୍ ରୋଲରେ ପ୍ରସ୍ତୁତ ହେଇଥିବା ଗୁରୁଜୀ ନମସ୍କାର ଫିଲ୍ମକୁ ମୁଁ ରିଭ୍ୟୁ କରିବା ପାଇଁ ଯାଉଛି, ତା ସହିତ ସମ୍ବିତଙ୍କ ଲିଡ୍ ରୋଲରେ ପ୍ରସ୍ତୁତ ହେଇଥିବା ଲାଇନ ବାଲା ଫିଲ୍ମର ମଧ୍ୟ ରିଭ୍ୟୁ କରିବା ପାଇଁ ଯାଉଛି ଏଇ ଗୋଟେ ଭିଡିଓରେ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବିନମ୍ର ଅନୁରୋଧ କରୁଛି, ଯଦି ଏ ଦିଟା ଫିଲ୍ମ ଆପଣମାନେ ଦେଖିଦେଇଛନ୍ତି ତାହେଲେ ଏ ଦିଟା ଫିଲ୍ମ ମଧ୍ୟରୁ ଆପଣମାନଙ୍କୁ କୋଉ ଫିଲ୍ମଟା ବେଶୀ ଭଲ ଲାଗିଲା ନିହାତି ମତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଅମନଙ୍କ ଲିଡ୍ ରୋଲରେ ପ୍ରସ୍ତୁତ ହେଇଥିବା ଗୁରୁଜୀ ନମସ୍କାର ଫିଲ୍ମଟା ଫାଣ୍ଟାଷ୍ଟିକ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି, ଆଉଟଷ୍ଟାଣ୍ଡିଂ ହେଇଛି। ଯଦି ମୋରାଲ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା ପାଇଁ ଯିବ ତାହେଲେ এই ଫିଲ୍ମଟା ଆପଣମାନଙ୍କୁ ବହୁତ ହି ଆଟ୍ରାକ୍ଟିଭ ଲାଗିବ। କଣ ପାଇଁ ନା এই ଫିଲ୍ମଟାରେ ଆପଣମାନଙ୍କୁ ଗୋଟେ ଡେଡିକେଟେଡ ଟିଚରକୁ ଦେଖାଯାଇଛି ଯିଏ କି ନିଜର ପ୍ୟାସନ ଆଉ ପ୍ରଫେସନକୁ ନେଇକି ବହୁତଟା ସିରିୟସ୍, ପିଲାମାନଙ୍କୁ ବହୁତଟା ଭଲ ପାଇବା ଦିଅନ୍ତି ଆଉ ନିଜର କାମକୁ ସେ ବହୁତ ଧୈର୍ଯ୍ୟ ସହକାରେ କରନ୍ତି। ସେଇଥିପାଇଁ ତାଙ୍କର ଲଭର୍ସ ବଢିବା ସହିତ ହେଟର୍ସ ବି ବଢି ଚାଲେ। ଜଣେ ଗୁରୁଜୀ କେମିତି ତାଙ୍କର ଡେଲି ଲାଇଫରେ ପ୍ରୋବ୍ଲେମ ସବୁ ଫେସ୍ କରନ୍ତି ଆଉ ସେ ପ୍ରୋବ୍ଲେମର ସଲ୍ୟୁସନ ମଧ୍ୟ ବାହାର କରନ୍ତି, ପିଲାମାନଙ୍କୁ ସାହାଯ୍ୟ କରନ୍ତି ତାଙ୍କର ଗ୍ରୋଥ ଡେଭଲପମେଣ୍ଟରେ। ତ ସେଇଟା ଆମକୁ ଦେଖିବା ପାଇଁ ମିଳିଛି। ତା ସହିତ ସେ ଗୁରୁଜୀଙ୍କର ହେଟର୍ସ ମାନେ ତାଙ୍କ ପାଇଁ କି ଯାହା ସବୁ ଷଡ଼ଯନ୍ତ୍ର ରଚିଥାନ୍ତି ସେ ସବୁ ଷଡ଼ଯନ୍ତ୍ରକୁ ସେ କେମିତି ଓଭରକମ୍ କରିକି ବାହାରି ଆସନ୍ତି, ଏଇଟା ମଧ୍ୟ ଆମକୁ ଏ ଫିଲ୍ମରେ ଦେଖିବା ପାଇଁ ମିଳିଛି। ଫିଲ୍ମରେ ଦିଟା କ୍ୟାରେକ୍ଟର ବହୁତ ହି ଆଟ୍ରାକ୍ଟିଭ ଥିଲେ ଯିଏକି ନିଜର ରୋଲକୁ ବହୁତ ଷ୍ଟ୍ରଙ୍ଗଲି ପ୍ଲେ କରିଛନ୍ତି। ସୁକୁମାର ଟୁଡୁଙ୍କ ବିଷୟରେ ମୁଁ କିଛି କହିବିନି, କଣ ପାଇଁ ନା କହିଦେଲେ ସ୍ପଏଲର ହେଇଯିବ। ଫିଲ୍ମ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଫିଲ୍ମର ବଜେଟଟା ହେଉଛି ପାଖାପାଖି 1 କୋଟି ଟଙ୍କା ଆଉ ଏ ଫିଲ୍ମଟା ତାର ରିଲିଜର ପ୍ରଥମ ଦିନରେ ହିଁ 5 ରୁ 7 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ କରିଛି। ଆଉ ମୋର ଆଶା ଏ ଫିଲ୍ମଟା ଭଲ ବକ୍ସ ଅଫିସ କଲେକ୍ସନ କରିବ, କିନ୍ତୁ ଡର ବି ଏଇଥିପାଇଁ ଲାଗୁଛି ଯେ ଏ ଫିଲ୍ମଟା ନିଜର ବଜେଟକୁ ରିକଭର କରିପାରିବ କି ନାହିଁ ସନ୍ଦେହ। କଣ ପାଇଁ ନା ଆଜିକାଲିକାର ଅଡିଏନ୍ସ ସମସ୍ତେ ମାସ୍ ମସଲା ମୁଭି ଦେଖିବା ପାଇଁ କି ପସନ୍ଦ କରନ୍ତି। ଆଉ ସବୁଠୁ ବଡ କଥା ହେଉଛି ଗୁରୁଜୀ ନମସ୍କାର ଫିଲ୍ମକୁ ୟୁ ସାର୍ଟିଫିକେଟ ମିଳିଛି, ମାନେ ସବୁ ପ୍ରକାର ଅଡିଏନ୍ସ ପାଇଁ କି ଏ ଫିଲ୍ମଟା ସୁଇଟେବୁଲ। ତ ସମସ୍ତେ ଯାଇକି ଏ ଫିଲ୍ମଟାକୁ ଥରେ ଥରେ ଦେଖନ୍ତୁ। କଣ ପାଇଁ ନା ଏଥିରେ ଯାହା ସବୁ ମେସେଜ ଦିଆଯାଇଛି ସେଇଟା ସମସ୍ତଙ୍କ ପାଇଁ କି କାମରେ ଆସିବ, ଖାଲି ପିଲାମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ତ ଏବେ କଥା ହେଇଥିବା ସମ୍ବିତଙ୍କ ଲିଡ୍ ରୋଲରେ ପ୍ରସ୍ତୁତ ହେଇଥିବା ଲାଇନ ବାଲା ଫିଲ୍ମ ବିଷୟରେ। ଲାଇନ ବାଲା ଫିଲ୍ମଟା ଗୁରୁଜୀ ନମସ୍କାର ଫିଲ୍ମଟାରୁ ଟିକେ ଡିଫରେଣ୍ଟ। କଣ ପାଇଁ ନା ଲାଇନ ବାଲା ଫିଲ୍ମଟା ଗୋଟେ ଟ୍ରୁ ଇଭେଣ୍ଟ ଉପରେ ବେସ୍ଡ। ହଁ, ସତ୍ୟ ଘଟଣା ଉପରେ ଆଧାରିତ ଏ ଫିଲ୍ମଟା, କିନ୍ତୁ ଗୋଟେ ଜିନିଷ ମତେ ବହୁତ ହି ଖରାପ ଲାଗିଲା, ଏ ଫିଲ୍ମଟା ସତ୍ୟ ଘଟଣା ଉପରେ ଆଧାରିତ ହେଲେ କଣ ହେଲା, ଯାହା ସବୁ ଫିଲ୍ମ ଆପଣମାନେ ଦେଖିଥିବେ ଯୋଉଗୁଡା କି ସତ୍ୟ ଘଟଣା ଉପରେ ଆଧାରିତ, ସେ ଫିଲ୍ମ ଗୁଡା ବକ୍ସ ଅଫିସ କଲେକ୍ସନରେ ନିଆଁ ଲଗେଇ ଚାଲେ। କଣ ପାଇଁ ନା ତାଙ୍କର ଡିରେକ୍ଟର ଆଉ ପ୍ରଡ୍ୟୁସର ନେଇ ଆଣିକି ଥୋଇ ଜାଣିଛନ୍ତି, ଯୋଉଟା କି ମତେ ଏଇ ଲାଇନ ବାଲା ଫିଲ୍ମରେ ଦେଖିବା ପାଇଁ ମିଳିଲାନି। କଣ ପାଇଁ ନା ସେମାନେ ସତ୍ୟ ଘଟଣାକୁ ତ ନେଇ ଆସିଲେ କିନ୍ତୁ ତାକୁ ଠିକ ସେ ଥୋଇ ପାରିଲେନି। ଆଉ ଖାସ ସେଇଥିପାଇଁ କି ଏ ଫିଲ୍ମର ଷ୍ଟୋରିଟା ଏତେଟା ଆଟ୍ରାକ୍ଟିଭ ଲାଗୁନି କି ଏଥିରେ ପ୍ଲେ କରୁଥିବା କ୍ୟାରେକ୍ଟର ଗୁଡାର ରୋଲ ମଧ୍ୟ ଏତେଟା ଇଫେକ୍ଟିଭ ଲାଗୁନି। ଅବଭିୟସଲି ଲାଇନ ବାଲା ଫିଲ୍ମର ଷ୍ଟୋରିଟା ବହୁତ ହି ଭଲ ହେଇଛି, ଏ କଥାଟାକୁ କେହି କାଟି ପାରିବେନି, କିନ୍ତୁ ଏ ଫିଲ୍ମଟାକୁ ଟିକେ ଭଲସେ ଦେଖେଇବାର ଥିଲା। ଡିରେକ୍ଟର ଆଉ ଟିକେ ଇଫୋର୍ଟସ ଦେଇକି ଏ ଫିଲ୍ମଟାକୁ ବନେଇବାର ଥିଲା। ହୁଏତ ଫିଲ୍ମ ମେକର୍ସ ମାନଙ୍କ ପାଇଁ କି ଏ ଫିଲ୍ମଟା ବନେଇବା ପାଇଁ ଟିକେ ଟାଇମ ଲାଗିପାରେ, କିନ୍ତୁ ଯେତେବେଳେ ବି ସେମାନେ ବନେଇକି ଥିଏଟରରେ ରିଲିଜ କରିଥାନ୍ତେ ଏ ଫିଲ୍ମଟା ବକ୍ସ ଅଫିସ କଲେକ୍ସନ ନିଆଁ ଲଗେଇ ଦେଇଥାନ୍ତେ। ତ ହଁ, ଏ ଲାଇନ ବାଲା ଫିଲ୍ମର ବଜେଟଟା ମଧ୍ୟ ସେଇ ପାଖାପାଖି 1 କୋଟି ଟଙ୍କା। ଆଉ ବକ୍ସ ଅଫିସ କଲେକ୍ସନ କଥା କଣ କହିବି, କହିବା ପାଇଁ ମୋତେ ଖରାପ ଲାଗୁଛି। ଆପଣମାନେ ଗେସ୍ କରିଦିଅନ୍ତୁ ଏ ଫିଲ୍ମର ବକ୍ସ ଅଫିସ କଲେକ୍ସନ କେତେ ହେଇଥିବ। ତ ଓଭରଅଲ ଦେଖିବା ପାଇଁ ଗଲେ ଲାଇନ ବାଲା ଫିଲ୍ମ ଠାରୁ ଗୁରୁଜୀ ନମସ୍କାର ଫିଲ୍ମଟା ଫାର ବେଟର ହେଇଛି, ବହୁତ ହି ବଢିଆ ହେଇଛି। କଣ ପାଇଁ ନା ସୋସିଆଲ ମେସେଜେସ୍ ଗୁଡା ଗୁରୁଜୀ ନମସ୍କାର ଫିଲ୍ମରେ ପୁରା ଭରି ଭରିକି ଅଛି, ଯୋଉଟା କି ସମସ୍ତଙ୍କ ପାଇଁ ସୁଇଟେବୁଲ, ଠିକ ତାର ୟୁ ରେଟେଡ ସାର୍ଟିଫିକେଟ ଭଳିଆ। ତ ଏବେ ଆପଣମାନେ କୁହନ୍ତୁ ଯେ ଏ ଦିଟା ଫିଲ୍ମ ଆପଣମାନେ ଦେଖିଛନ୍ତି କି ନାହିଁ, ନା ଏ ଦିଟା ଫିଲ୍ମ ମଧ୍ୟରୁ କୋଉ ଫିଲ୍ମଟାକୁ ଦେଖିଛନ୍ତି, ନା ଏ ଦିଟା ଫିଲ୍ମ ମଧ୍ୟରୁ କୋଉ ଫିଲ୍ମଟାକୁ ଆପଣମାନେ ଦେଖିବା ପାଇଁ ଯିବେ, ନିହାତି ମତେ କମେଣ୍ଟ ସେକ୍ସନରେ ଜଣେଇବେ।
ଭିଡିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇब ରହୁଛି ପୁଣି ଥରେ ଦେଖା ନେକ୍ସଟ ଭିଡିଓ